ପିଲାମାନେ, ଆଜି ଆମେ କୃଷି କ୍ଷେତ୍ରର ନିୟମ ବିଷୟରେ ପଢ଼ିବା। ଆମର ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ତ ତା ଭିତରୁ କେତେକ ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଥିବା ନିୟମ ବିଷୟରେ ଜାଣିନଥାନ୍ତି। ତ ନ ଜାଣିବା ଦ୍ୱାରା ବିଭିନ୍ନ ଅସୁବିଧାରେ ପଡ଼ିଥାନ୍ତି, ଆଘାତ ହୋଇଥାନ୍ତି ଏବଂ ଫସଲର ଅମଳ ମଧ୍ୟ କମ୍ ହୋଇଥାଏ। ସୋ ଆଜି ଆମେ କୃଷି କ୍ଷେତ୍ରରେ ଥିବା ନିୟମ ବିଷୟରେ ଜାଣିବା। କୃଷି କ୍ଷେତ୍ରର କ'ଣ କ'ଣ ସବୁ ନିୟମ ଅଛି, ସେ ବିଷୟରେ ଜାଣିବା। ସୋ ପ୍ରଥମ ପଏଣ୍ଟ ଅଛି କ୍ଷେତର ଯତ୍ନ ନେବା। ତ କ୍ଷେତର କିପରି ଯତ୍ନ ନେବା ନା, ଚାଷ କରୁଥିବା କ୍ଷେତକୁ ପରିଷ୍କାର ରଖିବା ଏବଂ ପରିଷ୍କାର ଯନ୍ତ୍ରପାତି ବ୍ୟବହାର କରିବା। ପରିଷ୍କାର ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ବହୁ ସଂଖ୍ୟାରେ ବ୍ୟାପିଯିବା ପରିଷ୍କାର ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ବହୁ ସଂଖ୍ୟାରେ ବ୍ୟାପିଯିବା ରୋଗର ନିବାରଣ କରିପାରିବା। ଏବେ ଆମେ ସେକେଣ୍ଡ ନିୟମ ବିଷୟରେ ପଢ଼ିବା। ସେକେଣ୍ଡ ନିୟମ ହେଉଛି ଚାଷ ଉପକରଣ ବିଷୟରେ ନିଜକୁ ଶିକ୍ଷା। ସ୍କ୍ରିନ୍ ସାଇଡ଼୍ରେ କେତେ ଗୁଡ଼ିଏ ଚାଷ ଉପକରଣର ଚିତ୍ର ଦିଆଯାଇଛି, ଦେଖ। ତ ସେସବୁ ଯନ୍ତ୍ରପାତି ମାନୁଆଲ୍ ଅନୁଯାୟୀ ସମସ୍ତ ଯନ୍ତ୍ର ବିଷୟରେ ପଢ଼ିବା ଏବଂ ଅନୁସରଣ କରିବା। ନିର୍ଦ୍ଦିଷ୍ଟ ଯନ୍ତ୍ରପାତି ସହ ପରିଚିତ ହେବା ପାଇଁ ଆପଣଙ୍କର ଫାର୍ମ ସୁରକ୍ଷା କର୍ମଶାଳାରେ ଯୋଗ ଦେବା। 3 ନମ୍ବର ନିୟମ ହେଉଛି ଖାଲି ପୋଷାକ ପିନ୍ଧନ୍ତୁ ନାହିଁ। ଆମେ ଯେତେବେଳେ କୌଣସି ଫସଲର କ୍ଷେତକୁ ଯାଉଛନ୍ତି, ସେତେବେଳେ ଫସଲର କ୍ଷେତକୁ ଯାଉଛନ୍ତି କିଛି ଔଷଧ ପ୍ରୟୋଗ କରିବା ପାଇଁ କିମ୍ବା ପାଣି ଦେବା ପାଇଁ କିମ୍ବା ସାର ଦେବା ପାଇଁ, ତ ସେତେବେଳେ ଖାଲି ପୋଷାକ ପିନ୍ଧିକି ଯିବା ଉଚିତ ନୁହଁ। ତ ସୀମିତ ସ୍ଥାନକୁ ପ୍ରବେଶ କଲେ ଖାଲି ପୋଷାକ ପିନ୍ଧନ୍ତୁ ନାହିଁ, ଯେମିତିକି ଶସ୍ୟ ପୋକ ସହିତ ଜଡ଼ିତ ନ ହେବା ପାଇଁ। 4 ନମ୍ବର ନିୟମ ହେଉଛି କୃଷି ଯନ୍ତ୍ରପାତି ଗୁଡ଼ିକ ପରିଚାଳନା କରୁଥିବା ବେଳେ ସତର୍କ ରହିବା। ତ କିପରି ସତର୍କ ରହିବା ନା, ଯେକୌଣସି ଯନ୍ତ୍ରପାତି ଗୁଡ଼ିକୁ ପରିଚାଳନା କରୁଥିବା ସମୟରେ ନିଜ ପାଖରୁ ଅତି କମ୍ରେ 20 ଫୁଟ ଦୂରତାରେ ଯନ୍ତ୍ରପାତି ଗୁଡ଼ିକୁ ପରିଚାଳନା କରିବା ଦରକାର। 5 ନମ୍ବର ନିୟମ ହେଉଛି ବିପଦଜନକ ରାସାୟନିକ ଲକ୍ ଏବଂ ଚାବି ତଳେ ରଖିବା। ଆମେ ସାଧାରଣତଃ ଆମ ଫସଲରେ ଯେଉଁ ରାସାୟନିକ ଔଷଧ ଗୁଡ଼ିକୁ ବ୍ୟବହାର କରୁଛେ, ତ ବ୍ୟବହାର କରିବା କରିସାରିବା ପରେ ସେ ଡବା ଗୁଡ଼ିକୁ ଆମେ ଇଆଡ଼େ ସିଆଡ଼େ ଫିଙ୍ଗି ଦେଇଥାନ୍ତି। ତ ଏସବୁ ଫିଙ୍ଗିବା ଦ୍ୱାରା ଆମ ଘରେ ଥିବା ଛୋଟ ଛୋଟ ପିଲାଙ୍କ ଏବଂ ଗୃହପାଳିତ ପଶୁମାନଙ୍କ ପ୍ରତି କ୍ଷତିକାରକ ହୋଇଥାଏ। ତ ସେସବୁକୁ ଆମେ ପ୍ରତ୍ୟେକ ରାସାୟନିକ ସାର ଏବଂ କୀଟନାଶକ ଗୁଡ଼ିକୁ ଆମେ ସଠିକ୍ ଭାବରେ ଗଚ୍ଛିତ କରିବା। 6 ନମ୍ବରର ନିୟମ ହେଉଛି ବିପଦଜନକ ରାସାୟନିକ ସହିତ ପରିଚିତ ହୁଅନ୍ତୁ। ଆମେ ଯେତେବେଳେ ଫସଲରେ କୌଣସି ରାସାୟନିକ ଔଷଧ ପ୍ରୟୋଗ କରୁଛନ୍ତି, ପ୍ରଥମେ ସେସବୁ ରାସାୟନିକ ଔଷଧ ବିଷୟରେ ପଢ଼ିବା ଏବଂ ବୁଝିବା, ତାପରେ ପ୍ରୟୋଗ କରିବା ଉଚିତ। କେଉଁ ରୋଗ ପାଇଁ କେଉଁ ଔଷଧ ଏବଂ କେଉଁ କୀଟ ପାଇଁ କେଉଁ କୀଟନାଶକ ଦରକାର, ସେସବୁ ପ୍ରଥମେ ଜାଣିବା ଏବଂ ତାପରେ ପ୍ରୟୋଗ କରିବା ଉଚିତ। ତ କେତେକ ଚାଷୀ ଭାଇମାନେ ଏସବୁ ଜାଣନ୍ତି ନାହିଁ, ତ ବିଭିନ୍ନ ପ୍ରକାର ରାସାୟନିକ ଔଷଧ ପ୍ରୟୋଗ କରିଥାନ୍ତି। ସେ ରାସାୟନିକ ଔଷଧ ବିଷୟରେ କିଛି ବୁଝନ୍ତି ବି ନାହିଁ, ଯାହାଦ୍ୱାରା କି କ'ଣ ହୋଇଥାଏ, ଆମ ଫସଲରେ ବିଭିନ୍ନ ପ୍ରକାରର କ୍ଷତି ହୋଇଥାଏ ଓ ଏବଂ ଅମଳ କମ୍ ହୋଇଥାଏ। 7 ନମ୍ବର ନିୟମ ହେଉଛି କୀଟନାଶକ ବିଷାକ୍ତତାକୁ ଦେଖି ତା'ର ବ୍ୟବହାର କରିବା ଉଚିତ। ଆମ ଫସଲରେ ଯେଉଁ ବ୍ୟକ୍ତି ରାସାୟନିକ ସାର ପ୍ରୟୋଗ କରୁଛି କିମ୍ବା ରାସାୟନିକ ଔଷଧ ପ୍ରୟୋଗ କରୁଛି, ସେ ବ୍ୟକ୍ତି ଦେହରେ କୌଣସି କ୍ଷତ ଥିବା ଅନୁଚିତ। ଏହା ସହିତ କୌଣସି ଧାତବ ଯଥା ମୁଦି, ଚୁଡ଼ି ପ୍ରଭୃତି ପିନ୍ଧିବା ମଧ୍ୟ ଉଚିତ ନୁହେଁ। 8 ନମ୍ବର ନିୟମ ହେଉଛି ରାସାୟନିକ ପରିଚାଳନା ପାଇଁ ଯନ୍ତ୍ରପାତି ଏବଂ ଉପଯୁକ୍ତ ପ୍ରତିରକ୍ଷା ଯନ୍ତ୍ରପାତି ଏବଂ ରାସାୟନିକ ସାର ପରିଚାଳନା ସମୟରେ ଉପଯୁକ୍ତ ପ୍ରତିରକ୍ଷା ବ୍ୟବହାର କରିବା ଉଚିତ। 9 ନମ୍ବର ନିୟମ ହେଉଛି ଉପଯୁକ୍ତ ପ୍ରାଥମିକ ସହାୟତା ଏବଂ ଜରୁରୀକାଳୀନ ତାଲିମ ଗ୍ରହଣ କରିବା ଉଚିତ। 10 ନମ୍ବର ନିୟମ ହେଉଛି କ୍ରମାଗତ ଭାବରେ ଆପଣଙ୍କର ପରିବାର ଏବଂ ସହକର୍ମୀମାନଙ୍କୁ ସୁରକ୍ଷା ଅଭ୍ୟାସ ବିଷୟରେ ଶିକ୍ଷା ଦେବା। ସୋ ଏହା ଥିଲା ଆପଣମାନଙ୍କର କୃଷି କ୍ଷେତ୍ରର ନିୟମାବଳୀ। I hope କି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।